ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଏବଂ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଗଠନ ଦାବିରେ ଆଜି ସ୍ୱତନ୍ତ୍ର ପ୍ରତିନିଧି ଦଳ ଦିଲ୍ଲୀ ଯାତ୍ରା କରିଛନ୍ତି। ଆଜି କ୍ଷେତ୍ରରାଜପୁର ରେଳ ଷ୍ଟେସନଠାରୁ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଓ ହୀରାଖଣ୍ଡ ସାମୁଖ୍ୟ ଦିଲ୍ଲୀ ଯାତ୍ରା କରି ଆସନ୍ତା 6 ତାରିଖରେ ଦିଲ୍ଲୀରେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଓ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଗଠନ ପାଇଁ ଦାବି ଏଥର ଦିଲ୍ଲୀ ଦରବାରରେ ଶୁଣା ହେବ। ଏଥିପାଇଁ ସମ୍ବଲପୁରୀ ଭାଷା ଓ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଗଠନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଦିଲ୍ଲୀ ଚାଲ ଅଭିଯାନ। ଆଜି ସମ୍ବଲପୁର କ୍ଷେତ୍ରରାଜପୁର ରେଳ ଷ୍ଟେସନଠାରୁ ଶହ ଶହ ସଂଖ୍ୟାରେ ସମ୍ବଲପୁରୀ ପ୍ରେମୀ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି ଯନ୍ତର୍ ମନ୍ତର୍ଠାରେ ଆସନ୍ତା 6 ତାରିଖରେ ଧାରଣା ଦେବେ। ବିଶେଷ କରି ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ସହ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଦାବି ନେଇ ଯନ୍ତର୍ ମନ୍ତର୍ ଧାରଣା ଦେବା ସହ ଗୃହ ବିଭାଗ ଦ୍ୱାରା ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ଆମେ ଏଇଟା ଆଜି ଯାଉଛୁ ଦିଲ୍ଲୀ, ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସାମିଲ କରବାର ଲାଗି, ଆଉ ଆମର ରାଜ୍ୟ ସେପାରେଟ୍ ରାଜ୍ୟ ଆମକୁ ଦିଅ ବୋଲି ଆମେ ଯାଉଛୁ। ଆମର ସମ୍ବଲପୁରୀ ଭାଷା ହେଉଛି ପୁରାତନ ଭାଷା, ଆମର ମାଆ ସମଲେଇକି ଯୋଡ଼ିକରି ଆମର ସମ୍ବଲପୁରୀ ଭାଷା ତିଆରି ହେଇଛେ। ଶହ ଶହ ବର୍ଷ ହେଲାଣି ଆମର ସମ୍ବଲପୁରୀ ଚାଲିଛେ। ଏଇ ଯେନ୍ ମୁଇଁ କୁର୍ତ୍ତା ପିନ୍ଧେ ଏଇଟା ସମ୍ବଲପୁରୀ କୁର୍ତ୍ତା ହେ, ଆମର ଯେନ୍ ରଙ୍ଗବତୀ ଗୀତ ବାସି ଏଇଟା ସମ୍ବଲପୁରୀ ଗୀତ ହେ, ଆମର ସମ୍ବଲପୁରୀ ଡ୍ରାମା ହେଉଛି ଫେଟା ହେଉଛି ସବୁ ସମ୍ବଲପୁରୀ ହେ। ଆଉ ଲୋକମାନେ ତାକୁ କିଛି ଲୋକ ଆସିକରି ବିକୃତ କରୁଛନ୍, କୌଶଳୀ ବୋଲି କହୁଛନ୍, କୌଶଳୀ ବୋଲି ଆମେ କେବେ ନାଇଁ ଜାଣିକି ସେ ଜାଗାରେ ନାଇଁ ଶୁଣି। ଆଜି ଦିଲ୍ଲୀ ଯାତ୍ରା ପାଇଁ ସମ୍ବଲପୁର ସହରର ବିଭିନ୍ନ ସଂଗଠନର ସଭ୍ୟମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ସଂଗଠନ ପଶ୍ଚିମାଞ୍ଚଳର ଏକତା ମଞ୍ଚର ପ୍ରତିନିଧି ଦଳମାନେ ଦିଲ୍ଲୀ ଯାତ୍ରା କରିଛନ୍ତି। ତେବେ କ୍ଷେତ୍ରରାଜପୁର ରେଳ ଷ୍ଟେସନଠାରେ ଦିଲ୍ଲୀ ଯାତ୍ରା କରୁଥିବା ପ୍ରତିଦିନ ଦଳଙ୍କ ଉପରେ କିଛି କୋଶଳ ସମର୍ଥନ ଦୁର୍ବୃତ୍ତମାନେ କାଳି ଫୋପାଡ଼ିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ହୀରାଖଣ୍ଡ ସାମୁଖ୍ୟ ଓ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ସଭ୍ୟମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିବାବେଳେ ରେଳବାଇ ପୋଲିସ କାଳି ଫୋପାଡ଼ିଥିବା ଦୁଇ ଦୁର୍ବୃତ୍ତମାନଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଦେଖୁନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗଠନ ହେଲା ଦିନୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ଅଧିକରୁ ଅଧିକ ପ୍ରଚାର ପ୍ରସାର, ତତ୍ ସଙ୍ଗେ ସଙ୍ଗେ ସମଗ୍ର ପଶ୍ଚିମାଞ୍ଚଳକୁ ଏକଜୁଟ କରିକିରି ବିଭିନ୍ନ ଅଧିକାର ଲଢ଼େଇ ଲଢ଼ବା ଲାଗି ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଯେନ୍ତା ଆମର ସମ୍ବଲପୁରୀ ଦିନ, ଜାତୀୟ ସମ୍ବଲପୁରୀ ସମ୍ମିଳନୀ, ଏସବୁ କରୁଛୁ ଆମେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ସମ୍ବଲପୁରୀ ଏକତା ଦିନ କରୁଛୁ ଏପ୍ରିଲ 1 ତାରିଖ ଏବଂ ସମ୍ବଲପୁରୀ ଏକତା ସମାବେଶ କରୁଛୁ, ସେଟା ପଶ୍ଚିମାଞ୍ଚଳକୁ ଏକଜୁଟ କରିକି ଅଧିକାର ଲଢ଼େଇ ଲଢ଼ବା ଲାଗି। ଦିଲ୍ଲୀ ଯାତ୍ରା କରି ଯନ୍ତର୍ ମନ୍ତର୍ଠାରେ ଧାରଣା ଦେବା ପରେ ସମ୍ବଲପୁର ଭାଷା ଓ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଗଠନ ନେଇ ସରକାର ତତ୍ପରତା ଦେଖାଇବେ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे परिचय मसाला जायका ऐसा माँ के हाथों जैसा।